रोम तो रोम बुढ़ा भाइयों केମିତି बाहा ହେଇଥିଲୁ सिस्टम ଭଲ ପାଇ पार ବାହା ହେଇଥିଲୁ देंगे। ନା ସମସ୍ତେ ଦେଖିକି ବାହା ନାଇଁ କରିଥିଲେ? ସମସ୍ତେ ଦେଖିବାକୁ ଆସିଲେ ଦେଖି ଚାହିଁକିରି ଘର ଦ୍ୱାର ସବୁ ଦେଖିକି ଗଲେ। ବୁଢା ସମସ୍ତଙ୍କୁ ଚାକିରି କରିଥିଲା, ଫରେଷ୍ଟର ଚାକିରି କରିଥିଲା। ଆଉ କେତେବେଳେ ଚାକିରିଆଙ୍କର ଭାଉ ତ ଟେକ ସବୁ ଜବାବ ଛିଣ୍ଡିଲା। କିଏ ବୋହୁ ଦେଖିବାକୁ ଗଲେ ବୋହୁ ଦେଖିକି ଆସିଲେ। ତୁ ଦେଖିନଥିଲୁ ଆଗରୁ ବୁଢାକୁ? ମୁଁ ଆଗରୁ କାହିଁ ଦେଖିନାହାନ୍ତି କଣ ଘରେ ଥିଲା, କିଏ ପଛରେ ଗଲା ଦେଖିବା ପାଇଁ। ଯୁଗ ନ ଦେଖିଲେ ମୁଁ ବାହାଘର ହବନି। କିଏ ଆମ ବୁଢା କହିଲା? ଗଲା ଯୁଗ ଦେଖିବା ପାଇଁ ବାହାଘର ହେଲା। ତୁ ତ ଗୋରାଟା, ଆମ ବୁଢାଟା ତୁ କଳାଟା, ତୁ କେମିତି ରାଜି ହେଲୁ? କଳାଟା ସେ ଅଂଶା କଳା କଳା ବାରୁଥିଲି, କଳା କଣ ସେତେବେଳେ ବାରୁଥିଲି କହିଲି ଅନୁକୁ ବାରୁଥିଲେ କରୁ। ଆଉ ଶ୍ରୀକୃଷ୍ଣ ପୁଣି କଳା। ଆଚ୍ଛା ତୋ ବୁଢା ତୋ ପାଇଁ ଶ୍ରୀକୃଷ୍ଣ? ସେ ପୁଣି କଳା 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 ଗୁଡା ବାରନ୍ତିନି। କଣ ଆଣିକି ଯାଇଥିଲୁ ବାହାରିଲା ବେଳେ? ବାହାଘର ହେଲା ବେଳକୁ ଘଣ୍ଟା ସାଇକେଲ ଆଉ ସାଇକେଲ ଆଣିଥିଲୁ ବୁଢା ପାଇଁ? ସେଗୁଡା ଯାହା ସେଇ କଥା। ଆଉ ସେତେବେଳେ ଯୁଗରେ କଣ ଥିଲା ଖଟ ମାଠ ଏସବୁ କିଛି ନଥିଲା। ଆଉ ଘଣ୍ଟା ସାଇକେଲ ରେଡିଓ ସେଇଟା ଗଲା। ଘଣ୍ଟା ସାଇକେଲ ରେଡିଓ ଆଣିଥିଲୁ? ସାଇକେଲ ଆଣିଥିଲି, ଘଣ୍ଟା ଆଣିଥିଲି, ରେଡିଓ ଆଣିଥିଲି। ଆଉ ଚେନ ମୁଦି ଆମ ବୁଢାକୁ ଦେଇନୁ? ହଁ ଚେନ ମୁଦି ଦେଇଥିଲି। ସୁନା? ସୁନାରେ ଚେନ ମୁଦି।